ପଞ୍ଚମରୁ ଷଷ୍ଠ ଯିବ କିମ୍ବା ସପ୍ତମରୁ ଅଷ୍ଟମ ଯିବ କିମ୍ବା ନବମରୁ ଦଶମକୁ ଯିବ ପାସ୍ ହେଇକରି ଏକାଦଶମକୁ ଯିବ, ସେ ପ୍ରତ୍ୟେକ ପିଲାକୁ ଛାତ୍ରଛାତ୍ରୀମାନଙ୍କୁ 5,000 ଟଙ୍କା ଲେଖା ହାତ ଖର୍ଚ୍ଚ ଦିଆଯିବ, ସେ ହାତ ଖର୍ଚ୍ଚ କରିବେ। ଇଏ କେବେ ମଧ୍ୟ ଆଗରୁ ଏ ପ୍ରକାରର ପ୍ରକୃତ ଯୋଜନା ଗତ ସରକାର କରୁନଥିଲେ ଏବଂ ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ, ଗରିବ ଏବଂ ଶ୍ରମିକମାନଙ୍କୁ, ଚାଷୀମାନଙ୍କୁ, ମହିଳାମାନଙ୍କୁ ଧୋକା ଦେଉଥିଲେ। ଏଣୁ ଆଜି ଆମ ସରକାର ନିରନ୍ତର ଭାବରେ ଯେଉଁଟା ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସ୍ୱୀକାର କରିଛନ୍ତି ଯେ ଗରିବ ମହିଳା ଏବଂ ଆପଣଙ୍କର ଚାଷୀ ଏବଂ ଯୁବକ ଇଏ ସମସ୍ତଙ୍କୁ ଗୁରୁତ୍ୱ ପ୍ରଦାନ କରିବା ସହିତ ସେମାନଙ୍କର ସାମଗ୍ରିକ ବିକାଶ କରିବା, ସେମାନଙ୍କୁ ସମାଜରେ ଆଗକୁ ଆଣିବା, ଏ ପ୍ରକାର କାମ ଆଜି ନିରନ୍ତର ଭାବରେ ଆପଣଙ୍କର କରିଚାଲିଛନ୍ତି। ଆପଣ ଜାଣିଥିବେ ଗତ ସରକାର ସମୟରେ ଗୋଟେ ଯୋଜନା ହୋଇଥିଲା ଆମ ଓଡ଼ିଶା, କ'ଣ ଉମା ଭାଇ, ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, ଇଏ ନିର୍ବାଚନ ପୂର୍ବରୁ କରିଥିଲେ ନା କ'ଣ ପାଇଁ କରିଥିଲେ? ଯଦି ଯୋଜନା ହେବା କଥା ସରକାର ଆରମ୍ଭ ସମୟରେ ହୁଏ ଏବଂ 5 ବର୍ଷରେ ହିସାବ ହୁଏ ସେ ଯୋଜନାଟି ପ୍ରକୃତରେ ସଫଳ ହୋଇଛି କି ନାହିଁ, ଫଳପ୍ରଦ ହୋଇଛି କି ନାହିଁ। ନିର୍ବାଚନର 6 ମାସ ଆଗରୁ, ନିର୍ବାଚନର 2 ମାସ ଆଗରୁ କ'ଣ ଗୋଟେ ଯୋଜନା ହୋଇଥିଲା ଆମ କଲେଜମାନଙ୍କରେ, ନୂଆ ଓ ହୋଇଥିଲା କି ନାହିଁ ଯୋଜନା? ସେଥିରେ କଲେଜରେ ଆମ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରାଇ ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ ପାଠ, କିଛି ପାଠ ପଢ଼ା ହେଉନଥିଲା, କେବଳ ନୂଆ ଓରେ ନାଚ ଗୀତରେ କେବଳ ପିଲାମାନଙ୍କର ପାଠପଢ଼ାକୁ ଡିଷ୍ଟର୍ବ କରି ଦିଆଯାଇଥିଲା, ହେଇଥିଲା କି ନାହିଁ? ସେଥିରେ ପ୍ରକାର ଯେଉଁ ପ୍ରକାର ଘଟଣା ସବୁ ଘଟିଥିଲା ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆମ ଢେଙ୍କାନାଳର ସେଇ ଗୋଟିଏ ଭଉଣୀଟେ କ'ଣ କହିଲା, ସାଲାଟ ସାଲାଟ, ଦହି ବାଇଗଣ ଦହି ବାଇଗଣ, ଏମିତି ସେ କହିଲା କି ନାହିଁ? ଇଏ ପରିସ୍ଥିତି ଆଜି କିଏ ତିଆରି କରିଲା? ଆଜି ଯେଉଁମାନେ ଗଣତନ୍ତ୍ର ବିରୋଧୀ, ଯେଉଁମାନେ ଗଣତନ୍ତ୍ରକୁ ଧ୍ୱଂସ କରିବାର ଲକ୍ଷ୍ୟ ରଖିକି ଗତ 24 ବର୍ଷ ଭିତରେ ଶାସନ କରିକିରି ଏ ଓଡ଼ିଶାର ଗଣତନ୍ତ୍ରକୁ ଧ୍ୱଂସ କରିଦେଇଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶର ରାସ୍ତାକୁ ଅଟକାଇ ଦେଇଛନ୍ତି, ଯେଉଁମାନେ ଲୋକଙ୍କୁ ଦୁର୍ନୀତିଗ୍ରସ୍ତ କରାଇକିରି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସ୍ତରରେ ଆଜି ଓଡ଼ିଶାର ବିକାଶ ପଥରେ ଅନ୍ତରାୟ ସୃଷ୍ଟି କରିଥିଲେ, ସେଇ ଗତଥରର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବହୁ ପଛରେ ପକାଇ ଦେଇଛନ୍ତି ସରକାରକୁ। ଆଜି ସେଇଥିପାଇଁ ଆଜି ନୂଆ ସରକାର ଆସିଲା, ଆପଣମାନେ ପରିବର୍ତ୍ତନ କରିକରି ଆଜି ନୂଆ ସରକାର ଆଣିଛନ୍ତି ଏବଂ ଆପଣମାନଙ୍କର ଆଶା ଆଜି ବହୁତ ଅଛି, ଆଜି ଆପଣ ବହୁତ ଚାହୁଁଛନ୍ତି ଆମର ବିକାଶ ହେବା ପାଇଁ। ସେଇଥିପାଇଁ ଆମ ସରକାର ମହିଳାମାନଙ୍କର ବିକାଶ କରିବା ପାଇଁ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଉ ଗୋଟିଏ ପରେ ଗୋଟିଏ ଯୋଜନା, ମାତ୍ର 100 ଦିନ ଭିତରେ ଅନେକ ଯୁଗାନ୍ତକାରୀ ଯୋଜନା ଆମେ ନେଇଛୁ କି ଯାହାକି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏ ପ୍ରକାରର ଯୋଜନା କରାଯାଇ ନାହିଁ। ଆଜି ଆମର ସୁଭଦ୍ରା ଯୋଜନାକୁ ଏକ ଆଦର୍ଶ ଯୋଜନା ହିସାବରେ ଗ୍ରହଣ କରିକିରି ୱେଷ୍ଟବେଙ୍ଗଲରେ, ଛତିଶଗଡ଼ରେ ପ୍ରଥମରୁ ଆରମ୍ଭ ହୋଇଥିଲା, ଆପଣଙ୍କର ବିହାରରେ, ଆପଣଙ୍କର ଝାଡ଼ଖଣ୍ଡରେ ମଧ୍ୟ ଏବଂ ଅନେକ ରାଜ୍ୟରେ ଆଜି ସେ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଆଜି ସେମାନେ ମଧ୍ୟ ଯୋଜନା ତିଆରି କଲେଣି।